ଜମନକିରା ଥାନା ସାନ୍ ଲାଙ୍ଗବାହାଲ ଗ୍ରାମରେ ପୁଅର କୋଡ଼ି ବେଣ୍ଟ ମାଡ଼ରେ ବାପର ଜୀବନ ଗଲା। ଗତ 29 ତାରିଖ ସାମାନ୍ୟ କଥାକୁ ନେଇ ବାପ ପଣିକ ମୁଣ୍ଡା ଓ ସାନ ପୁଅ ସଞ୍ଜିତ ମୁଣ୍ଡା ମଧ୍ୟରେ ଝଗଡ଼ା ହୋଇଥିଲା। ବାପ ତାର ଏହି ପୁଅକୁ ଚାପୁଡ଼ା ମାରିଥିଲେ। ଏଥିରେ ପୁଅ ରାଗିଯାଇ ବାପ ଉପରେ କୋଡ଼ି ବେଣ୍ଟ ଧରି ଆକ୍ରମଣ କରିଥିଲା। କୋଡ଼ି ବେଣ୍ଟରେ ପିଟି ପିଟି ହତ୍ୟା କରିଦେଇଥିଲା। ମୃତ ଦେହକୁ ଘରେ 2 ଦିନ ରଖିଥିବା ଗ୍ରାମବାସୀ ଜାଣିପାରିଥିଲେ। ଏହି ଘଟଣା ଜମନକିରା ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ସେଠାରେ ବାପର ମୃତଦେହ ଉଦ୍ଧାର ସହିତ କୋଡ଼ି ବେଣ୍ଟ ଜବତ କରି ସଞ୍ଜିତ ମୁଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୁଚିଣ୍ଡା ଖବରକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆପଣଙ୍କୁ ଛୋଟ ବଡ଼ ଘଟଣା ଆମେ ପହଞ୍ଚାଇବୁ।